ନମସ୍କାର, କିଛି ଜାଣିବାର କଥାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା ଆଜିର ହେଲ୍ଥ ଟିପ୍ସ ବିଷୟରେ। ଡାଇବେଟିସ୍ ରୋଗୀ କ'ଣ ଖାଇବେ ଓ କ'ଣ ଖାଇବେ ନାହିଁ? ଡାଇବେଟିସ୍ ଏକ ମାରାତ୍ମକ ରୋଗ ହୋଇଥାଏ। ତେଣୁ ଏହାକୁ କେବେ ମଧ୍ୟ ହେଳା କରିବା ଉଚିତ ନୁହଁ। ଆରମ୍ଭରୁ ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିଲେ ଆପଣ ସୁସ୍ଥ ଜୀବନଯାପନ କରିପାରିବେ। ଡାଇବେଟିସ୍ ତିନି ପ୍ରକାର ହୋଇଥାଏ, ଯଥା ଟାଇପ୍ 1, ବଂଶାନୁଗତ, ଅର୍ଥାତ୍ ପିଲାଟି ଦିନରୁ ହୋଇଥାଏ। ଟାଇପ୍ 2, ଯାହା ଜୀବନଶୈଳୀ ଯୋଗୁଁ ହୋଇଥାଏ ଓ 30ରୁ 40 ବର୍ଷ ବେଳୁ ହୋଇଥାଏ ଏବଂ ତୃତୀୟରେ ଗର୍ଭାବସ୍ଥାରେ ସମୟରେ ହେଉଥିବା ଡାଇବେଟିସ୍। ଉପଯୁକ୍ତ ଖାଦ୍ୟପେୟ ଓ ଜୀବନଶୈଳୀ ଦ୍ୱାରା ଏହାକୁ ନିୟନ୍ତ୍ରଣ କରିହେବ। ଡାଇବେଟିସ୍ ସମ୍ପୂର୍ଣ୍ଣ ଭାବେ ଅନିୟମିତ ଜୀବନଶୈଳୀ ଯୋଗୁଁ ହୋଇଥାଏ ରୋଗ। ଅତ୍ୟଧିକ ଓଜନ ବା ମୋଟାପଣ ଥିଲେ, ବଂଶାନୁଗତ, ଅତ୍ୟଧିକ ଷ୍ଟ୍ରେସ୍ ନେଲେ ଏବଂ ପିସିଓଡି ଆଦି ରୋଗ ଥିଲେ ଡାଇବେଟିସ୍ ହେବାର ଅନେକ ଆଶଙ୍କା ରହିଥାଏ। ଡାଇବେଟିସ୍କୁ କଣ୍ଟ୍ରୋଲ କରିବାର ବଡ଼ ମୂଳମନ୍ତ୍ର ହେଉଛି, ଏକଦମ ଭୋକିଲା ରୁହନ୍ତୁ ନାହିଁ କି ଏକା ସାଙ୍ଗେ ଅତ୍ୟଧିକ ଖାଦ୍ୟ ଖାଆନ୍ତୁ ନାହିଁ। 2ରୁ 3 ଘଣ୍ଟା ବ୍ୟବଧାନରେ ଅଳ୍ପ ଅଳ୍ପ ଖାଦ୍ୟ ଖାଆନ୍ତୁ। ଅଧିକ ମିଠା, ଶ୍ୱେତସାର ତଥା ହାଇ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ସୁଜି, ମଇଦା, ବେସନ, ଚୁଡ଼ା, ଚିନି, ହ୍ୱାଇଟ୍ ବ୍ରେଡ୍, ଧଳା ଭାତ ଏସବୁ ଖାଦ୍ୟରୁ ଦୂରେଇ ରୁହନ୍ତୁ। ସେହିପରି ମାଟି ତଳ ଜିନିଷ, ଆଳୁ, ସାରୁ, ମାଟି ଆଳୁ, କନ୍ଧମୂଳ ଠାରୁ ମଧ୍ୟ ଦୂରେଇ ରହିବେ। ଫଳମୂଳ ଭିତରେ ସେଓ, ପିଜୁଳି, କମଳା, ଅମୃତଭଣ୍ଡା, ମୌସୁମୀ, ନାସପାତି ଆଦି ଫଳ ଆପଣ ଖାଇପାରିବେ। ଆମ୍ବ ଋତୁରେ ଅତ୍ୟଧିକ ଆମ୍ବ ଖାଆନ୍ତୁ ନାହିଁ। ଡାଇବେଟିସ୍ ରୋଗୀ ସକାଳୁ ଗୋଟିଏ ଚାମଚ ମେଥିକୁ ଭାଜିକି ନେଇପାରିବେ, ଯାହା ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିବ। ଲଞ୍ଚରେ ଭାତ ଖାଆନ୍ତୁ ନାହିଁ, ରୁଟି ଖାଆନ୍ତୁ। ଯଦି ଭାତ ଖାଉଛନ୍ତି, ତେବେ ରେଡ୍ ରାଇସ୍ ଖାଆନ୍ତୁ। ଏହାଛଡ଼ା କ୍ୱିନୋଆ, ଓଟ୍ସ କିମ୍ବା ଦଲିଆ ମଧ୍ୟ ନେଇପାରିବେ। ଏହା ସହ ଘରେ ଯାହା ବି ତରକାରୀ ହେଉଛି, ତାହା ନେଇପାରିବେ। ସନ୍ଧ୍ୟାରେ କିଛି ଫଳ କିମ୍ବା ସ୍ପ୍ରାଉଟ୍ସ ଯଥା ଗଜାମୁଗ, ଗଜାବୁଟ ଆଦି ନିଅନ୍ତୁ। ରାତିରେ ସେହିପରି ରୁଟି, ଡାଲି, ତରକାରୀ ଯାହା ହେଉଛି ତାକୁ ଖାଆନ୍ତୁ। ଅତ୍ୟଧିକ ମିଠା ଜିନିଷ, କୋଲ୍ଡ ବା ସଲ୍ଟ ଡ୍ରିଙ୍କସ୍, ଲୁଣି ଜିନିଷ ଆଦି ଖାଆନ୍ତୁ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଠିକ୍ ଭାବେ ନିଦ୍ରା ଯାଆନ୍ତୁ ଏବଂ ପ୍ରତିଦିନ କିଛି ସମୟ ବ୍ୟାୟାମ କରନ୍ତୁ ଏବଂ ଯୋଗ ଆଦି କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚ